Welcome to our YouTube channel, ଯେଉଁଠିକି ଆମେ ପଢ଼ୁଥିଲେ ପିଲାମାନେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପିଲାମାନେ, ଆମେ ରାସାୟନିକ ପ୍ରତିକ୍ରିୟା କ'ଣ ଆଉ ରାସାୟନିକ ସମୀକରଣ କେମିତି ଲେଖିବା ଆଉ କେତେ ପ୍ରକାର ରାସାୟନିକ ସମୀକରଣ ସବୁ ଅଛି, ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଥିଲେ, ଯେଉଁଟାକି ପାର୍ଟ 1 ଆଉ ପାର୍ଟ 2 ଆମ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ପିଲାମାନେ, ଜାରଣ ଆଉ ବିଜାରଣ ବିଷୟରେ ପଢ଼ିଥିଲେ। ଆଜି କ'ଣ ପଢ଼ିବା ପିଲାମାନେ? ଆମେ ଦୈନନ୍ଦିନ ଜୀବନରେ ଆମେ ଜାରଣ ଆଉ ବିଜାରଣକୁ କେମିତି ବ୍ୟବହାର କରିପାରୁଛେ, ସେ ବିଷୟରେ ଆଜି ପଢ଼ିବା। ତ ପିଲାମାନେ, ମୁଁ ଜାରଣ ଆଉ ବିଜାରଣ ଦୈନନ୍ଦିନ ଜୀବନରେ କେମିତି ବ୍ୟବହାର କରାହେଉଛି, ସେ ସବୁ ସେ ବିଷୟରେ କହିବା ପୂର୍ବରୁ ମୁଁ ଟିକେ ଡିସ୍କସନ୍ କରିଦେବି ପୂର୍ବ କ୍ଲାସ୍ର ପାଠ କି ଜାରଣ ଆଉ ବିଜାରଣ କ'ଣ। ପିଲାମାନେ, ପୂର୍ବ କ୍ଲାସ୍ରେ ପିଲାମାନେ ମନେ ଥିବ ତମର, ଯଦି ମନେ ନାହିଁ ତାହେଲେ ପୂର୍ବ ଭିଡ଼ିଓ ଦେଖି ଯାଇକି ଦେଖିପାରିବ। ପିଲାମାନେ, ଜାରଣ ମୁଁ କହିଥିଲି, ଜାରଣ ମାନେ ଯେତେବେଳେ ଗୋଟେ ପ୍ରତିକ୍ରିୟାରେ କୌଣସି ମୌଳିକ ଅକ୍ସିଜେନ୍ ଲାଭ କରୁଛି, ଆମେ ତାକୁ ଜାରଣ ପ୍ରକ୍ରିୟା ବୋଲି କହୁଛେ। ଯେତେବେଳେ ଅକ୍ସିଜେନ୍ ହରଉଛି, ଆମେ ତାକୁ ବିଜାରଣ ବୋଲି କହୁଛେ। ତ ପିଲାମାନେ, ସେଇ ବିଷୟକୁ ବୁଝିବା ପାଇଁ ମୁଁ ଗୋଟେ ଉଦାହରଣ ନେଇଥିଲି କି କପର ଅକ୍ସାଇଡ୍, ଯେଉଁଟାକି ହେଉଛି ପିଲାମାନେ CuO ସହିତ ଆମେ ଯଦି ହାଇଡ୍ରୋଜେନର ପ୍ରତିକ୍ରିୟା କରାଉଛେ, ତାହେଲେ ପିଲାମାନେ ଆମର କ'ଣ ବାହାରୁଛି ନା କପରଟା ଅଲଗା ହେଇଯାଉଛି ଆଉ ବାହାରୁଛି H2O। ତ ପିଲାମାନେ, ଏଇଠି ଦେଖ, କପର ଅକ୍ସାଇଡକୁ ଆମେ ହାଇଡ୍ରୋଜେନ ସହିତ ଯେତେବେଳେ ପ୍ରତିକ୍ରିୟା କରାଉଛେ, ଆମର ବାହାରୁଛି କ'ଣ ଉତ୍ପାଦ ନା କପର ବାହାରୁଛି, ତା ସହିତ ବାହାରୁଛି ଜଳ। ପିଲାମାନେ, ଏଠି ଦେଖ, କପର ଯେଉଁ ଅଛି, କପରଟା ଗୋଟେ ଅକ୍ସିଜେନ ହରେଇଲା। ତେଣୁକରି ପିଲାମାନେ, କ'ଣ ହେଲା ନା କପରଟା ହେଉଛି ବିଜାରଣ ହେଲା। ବିଜାରଣ ହେଲା ଏଠି, ବିଜାରଣ, ସରି ପିଲାମାନେ, ବିଜାରଣ। ତାପରେ ପିଲାମାନେ, କ'ଣ ହେଲା ନା ହାଇଡ୍ରୋଜେନଟା ଗୋଟେ ଅକ୍ସିଜେନ ଲାଭ କଲା। ଅକ୍ସିଜେନ ଲାଭ କରିକି କ'ଣ ହେଲା? ଜଳ ହେଲା। ତାହେଲେ ପିଲାମାନେ, ଏଠି ସେ ଜାରିତ ହେଲା, ଜାରିତ ହେଲା। ତ ପିଲାମାନେ, ଆମେ ଏଇ ଯାଏଁ ପଢିଥିଲେ କି କପର ଅକ୍ସାଇଡଟା ଯଦି ହାଇଡ୍ରୋଜେନ ସହିତ ରିଆକ୍ସନ କରୁଛି ବା ପ୍ରତିକ୍ରିୟା କରୁଛି, ତାହେଲେ କପର ବାହାର କରୁଛି, ତା ସହିତ ଜଳ ବାହାର କରୁଛି। ଏଠି ଗୋଟେ ପାଖରେ କପରଟା ଯଦି ଅକ୍ସିଜେନ ହରେଇକି ବିଜାରିତ ହେବା ବିଜାରଣ ହେଉଛି ଏବଂ ହାଇଡ୍ରୋଜେନଟା କ'ଣ ନା ଗୋଟେ ଅକ୍ସିଜେନ ଲାଭ କରିକି ଜାରିତ ହେଉଛି। ପିଲାମାନେ, ତ ଆମେ ଏଥିରୁ କ'ଣ ଜାଣିଲେ ନା ବିଜାରଣ ପ୍ରକ୍ରିୟା ହେଉଛି ଯେତେବେଳେ ଗୋଟେ ମୌଳିକ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନଟିଏ ହରଉଛି, ତାକୁ ବିଜାରଣ କୁହାହେଉଛି। ସେମିତି ଜାରଣ ହେଉଛି କେତେ ଗୋଟେ ମୌଳିକ ଏଠି କ'ଣ କରୁଛି, ଅକ୍ସିଜେନ ଲାଭ କରୁଛି, ତାକୁ ଆମେ କହୁଛେ ଜାରଣ ହେଲା ବା ଜାରିତ ହେଲା। ତ ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ କ'ଣ ଦେଖୁଛେ? ଜାରଣ ଆଉ ବିଜାରଣ ପ୍ରକ୍ରିୟାର, ଜାରଣ ଆଉ ବିଜାରଣ ପ୍ରକ୍ରିୟା ଆମେ ଦୈନନ୍ଦିନ ଜୀବନରେ କୋଉ କୋଉଠି ସବୁ ଦେଖୁଛେ? ପିଲାମାନେ, ଏଇଟା ହେଉଛି ଗୋଟେ ବହୁତ ସିମ୍ପଲ ଜିନିଷ। ପିଲାମାନେ, ତମେ ଦେଖିଥିବ, ଯେତେ ଆମର ସବୁ ଲୁହା ଜିନିଷ ସବୁ ଅଛି, ଯଦି ଆମେ ତାକୁ କିଛି ଦିନ ବାହାରେ ପକେଇ ଦଉଛେ ବା କୌଣସି କାରଣରୁ ଯଦି ବାହାରେ ସେଟା ପଡ଼ିକି ରହିଯାଉଛି, ତ ପିଲାମାନେ, ତା ଉପରେ ଦେଖିବ ବାଦାମୀ କଲର୍ର ଗୋଟେ ଗୋଟେ ପରସ୍ତ ପଡ଼ିଯାଉଛି। ତ ପିଲାମାନେ, ଧୀରେ ଧୀରେ କ'ଣ ହେଉଛି, ଯଦି ଆମେ ତାକୁ କିଛି କିଛି ନ କଲେ, ତ ଧୀରେ ଧୀରେ ସେମିତି ରହି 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 ରହିକା କ'ଣ କରୁଛି, ଧୀରେ ଧୀରେ ସେଟା କ୍ଷୟ ହେଇଯାଉଛି ବା ସେ ଲୁହାଟାରୁ କିଛି ଗୁଣ୍ଡ ଝଡ଼ି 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 ଝଡ଼ିକା ସେ ଲୁହାଟା ମାଟି ସହିତ ମିଶିଯିବ। ତ ପିଲାମାନେ, ଏଇ ସବୁ କ'ଣ ପାଇଁ ହେଉଛି, ତୁମେ ଆମ ମନରେ ନିଶ୍ଚିନ୍ତ କୋଶ୍ଚିନ୍ ଉଠୁଥିବ। ତ ପିଲାମାନେ, ଆମେ ଆଜି ଜାଣିବା କେମିତି କ'ଣ ହେଉଛି। ତ ଜାରଣ ବିଜାରଣ ପ୍ରକ୍ରିୟା ଆମେ ଦୈନନ୍ଦିନ ଜୀବନରେ ଯେଉଁ ଦେଖୁଛେ, ପ୍ରଥମେ ଆମେ ଜାଣିବା କି ସଂକ୍ଷାରଣ କ'ଣ ଆଉ ସଂକ୍ଷାରଣ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା କି ଯେଉଁ ଲୁହାରେ ଯେଉଁ ବାଦାମୀ କଲର୍ର ଯେଉଁ ଉପରେ ପରସ୍ତ ପଡ଼ିଯାଉଛି, ତ ସେଟା କାହିଁକି ପଡ଼ିଯାଉଛି? ତ ପିଲାମାନେ, ଫାଷ୍ଟ ମୁଁ ହେଡ଼ିଂ ଦେବି ବର୍ତ୍ତମାନ ସଂକ୍ଷାରଣ। ବୁଝିବାକୁ ପିଲାମାନେ ଚେଷ୍ଟା କର, ସଂକ୍ଷାରଣ କ'ଣ। ସଂକ୍ଷାରଣ ପିଲାମାନେ, ସଂକ୍ଷାରଣ କ'ଣ? ପିଲାମାନେ, ଯେତେବେଳେ ଆମେ ଦେଖୁଛେ ନା ଦୈନନ୍ଦିନ ଜୀବନରେ ଯେଉଁ ଆମେ ଯେଉଁ ଲୁହା, ଯେକୌଣସି ଧାତୁ ହଉ, ଯେମିତି ଲୁହା ହଉ, କପର ହଉ କିମ୍ବା ଅଲଗା କୌଣସି ଧାତୁ ଆମେ ଦେଖୁଛେ, ତ ସେମାନେ କ'ଣ ନା ଦୈନନ୍ଦିନ ଜୀବନରେ ଆମେ ତାକୁ ବାହାରେ ପକେଇ ଦେଉଛେ, ଯେତେବେଳେ ସେ ଆମ ବାୟୁମଣ୍ଡଳରେ, ପିଲାମାନେ ଜାଣିଥାଉ, ଆମ ବାୟୁମଣ୍ଡଳରେ ସବୁବେଳେ ଜଳୀୟ ବାଷ୍ପ ରହୁଛି ଏବଂ କିଛି ସେମିତି କିଛି ଅମ୍ଳ ଇତ୍ୟାଦି ବିଭିନ୍ନ ଜିନିଷ ମାଧ୍ୟମରେ କ'ଣ ହେଉଛି, ତା ସହିତ ପ୍ରତିକ୍ରିୟା କରୁଛି। ଯେକୌଣସି ଧାତୁ ଆମେ ବାହାରେ ପକେଇ ଦେଉଛେ, ଧାତୁ ତା ସହିତ ପ୍ରତିକ୍ରିୟା କରୁଛି, ଜଳୀୟ ବାଷ୍ପ ସହିତ ହଉ କିମ୍ବା ଯେକୌଣସି ଜିନିଷ ସହିତ ହଉ, ଅମ୍ଳ ସହିତ ହଉ କିମ୍ବା ଜଳୀୟ ବାଷ୍ପ ସହିତ ହଉ, ସେମିତି କିଛି ଯେଉଁ ଯାହା ମାଧ୍ୟମରେ ତାକୁ ଅକ୍ସିଜେନ ପ୍ରାପ୍ତ କରିହେବ, ସେଇ ସବୁ ସେ କ'ଣ ହେଉଛି ପିଲାମାନେ, ଆମର ଯଦି ଆମେ ଲୁହା ରଡ଼ଟିଏ ପକାଉଛେ, ତ ତାହେଲେ ସେ କ'ଣ ହେଉଛି ନା ଫେରସ୍ ଅକ୍ସାଇଡ଼ରେ ପରିଣତ ହେଇଯାଉଛି। ଫେରସ୍ ଅକ୍ସାଇଡ୍ରେ କେମିତି ପରିଣତ ହେଇଯାଉଛି ନା, ଯଦି ସେ ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରୁଛି, ତାହେଲେ ତାକୁ ଜଳୀୟ ବାଷ୍ପରେ ଥିବା ଅକ୍ସିଜେନ୍ ଗ୍ୟାସ୍ କ'ଣ କରୁଛି ନା, ଫେରସ୍ ସହିତ ମିଶିକି ଫେରସ୍ ଅକ୍ସାଇଡ୍ ତିଆରି କରୁଛି। ଏଇ ଯେଉଁ ଫେରସ୍ ଅକ୍ସାଇଡ୍, ଯେଉଁ ବାଦାମୀ କଲର ଯେଉଁ ପିଲାମାନେ ଦେଖୁଛ, ପ୍ରଲେପ। ତାପରେ ଯେଉଁ ପ୍ରଲେପ, ସେଇ ପ୍ରଲେପଟା ଆଉ କିଛି ନୁହଁ, ସେଇଟା ହେଉଛି ଫେରସ୍ ଅକ୍ସାଇଡ୍। ଫେରସ୍ ଅକ୍ସାଇଡ୍ ଯଦି ଆମେ ତାକୁ ଉଚିତ ସମୟରେ କିଛି ନ କରିବା, ତାହେଲେ ସେମିତି ସେ ଫେରସ୍ ଅକ୍ସାଇଡ୍ ତିଆରି ହେଇ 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 ହେଇକା ଟୋଟାଲ ଲୁହାଟା ସମ୍ପୂର୍ଣ୍ଣ କ୍ଷୟ ହୋଇ ଯାଇଥାଏ। ତ ପିଲାମାନେ, ସେମିତି ଦେଖିବ, କେବଳ କେବଳ ଲୁହାରେ ନୁହଁ, ଅଲଗା ଧାତୁ ମାନଙ୍କରେ ପିଲାମାନେ ଦେଖିବ ତ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ଧାତୁ ଯେଉଁ ଅଛନ୍ତି, ଧାତୁରେ କ'ଣ ହେଉଛି ନା, ସଂକ୍ଷାରଣ ଫଳରେ ତାର ଅକ୍ସିଜେନ୍ ଲାଭ କରି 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 ତାର ଦୀପ୍ତ କ୍ଷୟ ହେଇଯାଉଛି। ଯେଉଁ ଧାତୁଟା ଚିକ୍ ଚିକ୍ ମାରେ, ପିଲାମାନେ ଜାଣିଥିବ, ଯେଉଁ ଲୁହା ଧାତୁ ଯେତେବେଳେ ନୂଆ ଆଣୁଥିବ ଚିକ୍ ଚିକ୍ ମାରୁଥିବ, ବା ଯେତେବେଳେ ଆମେ ଠାକୁର ବାସନ, ଯେଉଁ କଂସା ବାସନ ଆମେ ଯେଉଁ ୟୁଜ୍ କରୁଥିଲେ ଆଗରୁ ଗୋଲ୍ଡେନ୍ କଲର୍, ସେଗୁଡ଼ା ବି ଏମିତି ଚିକ୍ ଚିକ୍ ମାରୁଥିବ। ତ କିଛି ଦିନ ଗଲା ପରେ ଯଦି ଆମେ ତାକୁ ଇଏ ନ କରିବା, ତ ଏଠି ଯେମିତି ଲୋହିତ ବାଦାମୀ କଲର୍ର ଗୋଟେ ପରସ୍ତ ପଡ଼ିଯାଉଛି, ସେମିତି କଂସା ବାସନ ବା ତମ୍ବା ଫମ୍ବା ଧାତୁ ଯେଉଁଗୁଡ଼ା ତମ ପିଲାମାନେ ଦେଖିବ, ସେମିତି ସବୁଜ କଲର୍ର ଟିକେ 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 ପଡ଼ି ଯାଉଥିବ ପିଲାମାନେ। ତ ଆମେ ଏସବୁ ଆମେ ଏଇଟା ଦେଖିଲେ କ'ଣ ନା, ସଂକ୍ଷାରଣ। ସଂକ୍ଷାରଣ ଫଳରେ କ'ଣ ହେଉଛି ନା, ଯେତେ ସବୁ ଧାତୁ, ଧାତବ ଜିନିଷ ଯେତେ ସବୁ ଅଛି, ଧାତୁ ଉପରେ ଯେତେ ସବୁ ଜିନିଷ ଅଛି, ଲୁହା, ତମ୍ବା ଇତ୍ୟାଦି ଯେ ସବୁ ଧାତୁ ଅଛି, ଧାତୁ ଗୁଡ଼ାକ କ୍ଷୟ ହେଇଯାଉଛି। ତ ପିଲାମାନେ, ଏଇ ଯେଉଁ କ୍ଷୟ ହେଇଯାଉଛି ପିଲାମାନେ, ଆମର ତମ ବହିରେ ବି ଦେଇଛି, ତମେ ବି ଜାଣିବ ଯେ ଏସବୁ ଯେଉଁ କ୍ଷୟ ହେଇଯାଉଛି, ତାକୁ ପୁଣି କ'ଣ କରାହେଉଛି, ନେଇକି ଗୋଟେ କାରଖାନାରେ ପୁଣି ଏମିତି ଗୋଟେ ଫ୍ଲାସ୍ରେ ପୁରା ନେଇକି ତାକୁ ପୁଣି ଇଏ କରାହେଉଛି। ତ ନୂତନ ଲୁହା ତିଆରି କରାହେଉଛି, ତା ଭିତରୁ ଇମ୍ପ୍ୟୁରିଟିଜ୍ ବା ଯେଉଁ ମଳି ଗୁଡ଼ାକ ସବୁ ବାହାର କରିଦିଆହେଉଛି। ଏଇ ଯେଉଁ ନୂତନ ଲୁହା ତିଆରି ହେଉଛି ପିଲାମାନେ, ସରକାର ଆମର ତା ପିଛା ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ତ ପିଲାମାନେ, ଆଉ ହେଉଛି କପର, ଯେଉଁ ସିଲଭର ଧାତୁ ଉପରେ ଆମେ ଦେଖିବା, ସିଲଭର ଧାତୁ ଆମର ଯେଉଁଟା କହୁଛୁ, ତା ଉପରେ ଗୋଟେ କଳା କଳା ପରସ୍ତ ସେମିତି ପଡ଼ିଯାଏ ସଂକ୍ଷାରଣ ଫଳରେ। ତ ଇଏ ଗଲା ପିଲାମାନେ ସଂକ୍ଷାରଣ। ତାପରେ ଆମେ ଆସିବା ସଢ଼ା ଅବସ୍ଥା। ପିଲାମାନେ, ସଢ଼ା ଅବସ୍ଥାରେ ତମେ ପିଲାମାନେ ନୀତିଦିନ ଜୀବନରେ ତମେ ପିଲାମାନେ ଦେଖୁଥିବ, ସଢ଼ା ଅବସ୍ଥାରେ ଆମ କ'ଣ କ'ଣ ହେଉଛି। ସଢ଼ା ଅବସ୍ଥାରେ ଯେତେ ଆମେ ସବୁ ତେଲ ଜିନିଷ ଆମେ ଯେତେ ସବୁ ରଖୁଛେ, ଘିଅଟାକୁ ଯଦି ଆମେ କିଛି ଦିନ ରଖି ଦେଉଛେ, ତ ପିଲାମାନେ କ'ଣ ହେଉଛି ନା, ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ଗୋଟେ ରହଣିଆ ସ୍ମେଲ୍ ହେଉଛି ଗୋଟେ ଯେଉଁ, ଯାହାଫଳରେ କି ତା ସ୍ୱାଦ ଆଉ ଗନ୍ଧ ଟୋଟାଲ ବଦଳି ଯାଉଛି। ପିଲାମାନେ, ତମେ ଦୈନନ୍ଦିନ ଜୀବନରେ ଯେ ଯେଉଁ ପିଲାମାନେ ଦେଖିଥିବ, ଯଦି ଆମେ ଘିଅଟାକୁ ଅଧିକ ଦିନ ରଖିଦେଲେ, ତାହେଲେ ତା ଭିତରୁ କ'ଣ ହେବ ନା, ଗୋଟେ ସ୍ମେଲ୍ ବାହାରିବ ଆଉ ଘିଅର ସ୍ୱାଦଟା ବଦଳିଯିବ, ଯାହାଫଳରେ ଆମେ ତାକୁ ଆଉ ବ୍ୟବହାର କରିପାରିବା ନାହିଁ। ତ ପିଲାମାନେ, ଏଠି କ'ଣ ହେଉଛି, କେବଳ ଘିଅ ନୁହଁ, ଅଲଗା ଯେଉଁ ଜିନିଷ ଗୁଡ଼ାକ, ତେଲ ଦେଖିବ ପିଲାମାନେ, ତେଲରେ, ତେଲ ମଧ୍ୟ ଏମିତି ଆମେ କିଛି ଦିନ ତାକୁ ରଖିଦେଲେ, ସେ ଏମିତି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ଜାରିତ ହେଇକି ତାର ସ୍ୱାଦ ଆଉ ଗନ୍ଧ ବଦଳି ଦେଉଛି, ଯାହାଫଳରେ କି ଆମେ ସେ ତେଲକୁ ଆଉ ବ୍ୟବହାର କରିପାରିବା ନାହିଁ ପିଲାମାନେ। ତ ଏଇ ଯେଉଁ ସଢ଼ା ଅବସ୍ଥାକୁ ଆମେ ରୋକିବା ପାଇଁ ପିଲାମାନେ କ'ଣ କରୁଛେ ନା, ତାକୁ ବିଭିନ୍ନ ପ୍ରକାର ବାୟୁ ନିରୋଧୀ ପାତ୍ର, ଯେଉଁ ପିଲାମାନେ ଦେଖୁଥିବ, ଯେତେ ସବୁ ପ୍ରକାର ରିଫାଇନ୍ ତେଲ ବା ଯେକୌଣସି ପ୍ରକାର ତେଲ ଯେଉଁ ଆସୁଛି ଏବେ, ସୋରିଷ ତେଲ ହଉ ବା ରିଫାଇନ୍ ତେଲ ହଉ, ତ ପିଲାମାନେ ତାକୁ କ'ଣ କରାହେଉଛି ନା, ଟିଣ ଭିତରେ ପୂରେଇକି ରଖାହେଉଛି। ତ ଟିଣ ଭିତରେ ପୂରେଇକି କାହିଁକି ରଖାହେଉଛି ନା, ଯାହାଫଳରେ କି ସେ ଅଧିକ ଦିନ ସଂରକ୍ଷିତ ହୋଇପାରିବ ଆଉ ଅକ୍ସିଜେନ୍ ମାଧ୍ୟମରେ ସେ ଆସିପାରିବ ନାହିଁ ପିଲାମାନେ। ତ ପିଲାମାନେ, ଏଇ ଥିଲା ଆମର ସଢ଼ା ଅବସ୍ଥା। ସଢ଼ା ଅବସ୍ଥାର ବହୁତ ଉଦାହରଣ ଆମେ ପିଲାମାନେ ଦେଇପାରିବା। ତ ପିଲାମାନେ, ଏଇ ଯେଉଁ ସଢ଼ା ଅବସ୍ଥାକୁ ଆମର ଦୈନନ୍ଦିନ ଜୀବନରେ ସମସ୍ତେ ପିଲାମାନେ ନିଶ୍ଚିନ୍ତ ଭାବେ ଚିପ୍ସ ଖାଉଥିବ, କୁରକୁରି ବା କୁରକୁରେ ବା ଯେକୌଣସି କମ୍ପାନୀର ଚିପ୍ସ ଖାଉଥିବ ପିଲାମାନେ। ଚିପ୍ସରେ ପିଲାମାନେ ତମେ ଦେଖିଥିବ କି ସେ ବହୁତ ସେଥିରେ ପବନ ଦେଉଥିବେ। ସେଇ ପବନ ଦେବାର କାରଣ ହେଉଛି ପିଲାମାନେ କ'ଣ ନା, ସେ ତମକୁ ଆକ୍ଚୁଆଲି ଠକୁ ନାହାନ୍ତି। ସେ ପବନ ଦେବାର କାରଣ ହେଉଛି ନା, ତା ଭିତରେ ଯେଉଁ ଚିପ୍ସଟା ରହୁଛି, ସେଟା କେମିତି ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇକି ରହିପାରିବ। ଆଉ ସେ ଚିପ୍ସଟାରେ ଯେଉଁ ଗ୍ୟାସଟା ଦେଉଛନ୍ତି, ସେଇଟା ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ନାଇଟ୍ରୋଜେନ୍ ଗ୍ୟାସକୁ ଆମେ ପ୍ରତିଜାରକ ଭାବେ ବ୍ୟବହାର କରୁଛେ ବା ଆଣ୍ଟି ଅକ୍ସିଡେଣ୍ଟ ଯେଉଁଟା ଆମେ କହୁଛେ, ତାକୁ ବ୍ୟବହାର କରୁଛେ। ତ ଏଇ ଥିଲା ପିଲାମାନେ ଆମର ଲାଷ୍ଟ ପାର୍ଟ, ଯେଉଁଟାକି ପିଲାମାନେ ସଂକ୍ଷାରଣ ଆଉ ସଢ଼ା ଅବସ୍ଥା ବିଷୟରେ ଆମେ ପଢ଼ିଲେ। ସଂକ୍ଷାରଣ ସଢ଼ା ଅବସ୍ଥା ବିଷୟରେ ଭାବୁଛି ତମେମାନେ ସବୁ ବୁଝି ଯାଇଥିବ। ସଂକ୍ଷାରଣ ଆଉ ସଢ଼ା ଅବସ୍ଥା କେବଳ ଅକ୍ସିଜେନର କାରଣରୁ ହେଉଛି। ଅକ୍ସିଜେନ ରିଆକ୍ସନ୍ କରୁଛି, ତାଙ୍କ ସହିତ ପ୍ରତିକ୍ରିୟା କରୁଛି, ସେଇଥିପାଇଁ ହେଉଛି। ନୋଟ୍ସ ଦେଇଦେବା ସ୍କ୍ରିନ୍। ତେଣୁକରି ପିଲାମାନେ, ମୁଁ ନୋଟ୍ସ ଦେଇଦେବି ସଂକ୍ଷାରଣ ଆଉ ସଢ଼ା ଅବସ୍ଥାର, ତମେ ପିଲାମାନେ ତାକୁ ନୋଟ୍ କରିକି ପଢ଼ି ପାରିବ। ୟା ପରେ ଭିଡ଼ିଓ ପରେ ଆପଣ ବର୍ତ୍ତମାନ ଆମ ସ୍କ୍ରିନ୍ରେ ଦେଖାଉଥିବ ଏଇ ଯେଉଁ ନୋଟ୍ଟାକୁ ତମେ ସ୍କ୍ରିନସଟ୍ ନେଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ମୁଁ ରହିଲି। ଆମ ଚ୍ୟାନେଲକୁ ପିଲାମାନେ ମୁଁ କହୁଛି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇବା ପାଇଁ ଜମାରୁ ଭୁଲିବେନି।